ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଜାନୁଆରୀ ଚଉଦ ତାରିଖ ରବିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପନ୍ଦର ତାରିଖରୁ ଯଜ୍ଞ ଆରମ୍ଭ ଆଗାମୀ ସତର ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରାଯିବ ପନ୍ଦର ତାରିଖ ଠାରୁ ତିନି ଦିନ ଧରି ହେବାକୁ ଥିବା ଯଜ୍ଞ ପାଇଁ ଗତକାଲି ସରିଛି ଅଙ୍କୁରାରୋପଣ ପନ୍ଦର ତାରିଖ ପାଖରୁ ଅଡ଼ଚାଳିଶ ଜଣ ତ୍ରିସ୍ତରୀୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଆରମ୍ଭ କରାଯିବ ଲୋକାର୍ପଣ ହେବାକୁ ଥିବା ପଥର ଫଳକରେ ଦେଖାଇ ହେବ ଅଷ୍ଟଧାତୁ ଆଗାମୀ ସତର ତାରିଖରେ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ନମ୍ବର ଦୁଇ ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହେଲା ହାଇସ୍କୁଲ ନୂଆ ରୂପ ପାଉଛି ରାଜ୍ୟର ସରକାରୀ ସ୍କୁଲ ଅତ୍ୟାଧୁନିକ ରୂପ ପାଉଛି ସ୍କୁଲ ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟରେ ବି ମିଳୁଛି ସମସ୍ତ ପ୍ରକାର ସୁବିଧା ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ ଗତକାଲି ତିନିଶହ ସତେଇଶ ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି ଛଅଟି ଜିଲ୍ଲାରେ ଏହି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରାଯାଇଛି ଚତୁର୍ଥ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ ପଇଁତିରିଶ ସ୍କୁଲ ଲୋକାର୍ପଣ ହୋଇଛି ବାଲେଶ୍ୱରରେ ଛଅସ୍ତରୀଟି ଗଜପତିରେ ଅଠେଇଶଟି ଢେଙ୍କାନାଳରେ ତେଷଠିଟି କେନ୍ଦୁଝରରେ ପଇଁଚାଳିଶଟି ଓ କଟକରେ ଅଶୀଟି ସ୍କୁଲକୁ ଲୋକାର୍ପଣ କରାଯାଇଛି ନମ୍ବର ତିନି ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଆରମ୍ଭ ହୋଇଛି ଇ ଲେକ୍ଚର ବ୍ୟବସ୍ଥା ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର ଏଗାରଟି ବିଷୟବସ୍ତୁ ଅପଲୋଡ଼୍ କରାଯାଇଛି ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ଵାରା ପ୍ରସ୍ତୁତ ହୋଇଛି ଭର୍ଚୁଆଲ ମାଧ୍ୟମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ଦ୍ୱାରା ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି ଭିଟିଭି ଉତ୍କଳ ଡଟ୍ ଓଡ଼ିଶା ଡଟ୍ ଜିଓଭି ଡଟ୍ ଇନ୍ ଲିଙ୍କରେ ଚାରୋଟି ସେମିଷ୍ଟାର କୋର୍ସ ପଢ଼ିପାରିବେ ଘରେ ବସି ସେମିଷ୍ଟାର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ ନମ୍ବର ଚାରି ପି ସି ସି ନିର୍ବାଚନ କମିଟିକୁ ନେଇ ଚର୍ଚ୍ଚା ବାଦ୍ ପଡ଼ିଲେ ବରିଷ୍ଠ ଦକ୍ଷ ନେତା ଅଭିଜ୍ଞଙ୍କୁ ଦାୟିତ୍ୱ ବାଦ୍ ପଡ଼ିଲେ ବରିଷ୍ଠ କଂଗ୍ରେସ ପ୍ରକାଶ କରିଥିବା ନିର୍ବାଚନ କମିଟି ତାଲିକା ବଡ଼ ଧରଣର କମ୍ପନ ସୃଷ୍ଟି କରିଛି ତାରା ପ୍ରସାଦ ବାହିନୀପତି ଓ ସୁର ରାଉତରାୟଙ୍କ ପରି ଅଭିଜ୍ଞ ନେତା ନିର୍ବାଚନ କମିଟିରେ ନଥିବା ଚର୍ଚ୍ଚା ବଢ଼ାଇଛି ସମୀକ୍ଷକଙ୍କ ମତରେ ଆଗାମୀ ଦୁଇହଜାର ଚବିଶ ନିର୍ବାଚନରେ ଏହା ବଡ଼ ପ୍ରଭାବ ପକାଇବ ଦୁଇହଜାର ଚବିଶ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ନିର୍ବାଚନ କମିଟି ଘୋଷଣା କରାଯାଇଛି କିନ୍ତୁ ଏହି କମିଟିରୁ ବାଦ୍ ପଡ଼ିଛନ୍ତି ଦୁଇ ଟାଣୁଆ ନେତା ଜଟଣୀ ବିଧାୟକ ସୁର ରାଉତରାୟ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ପିସିସି ନିର୍ବାଚନ କମିଟିରୁ ବାଦ୍ ପଡ଼ିଛନ୍ତି ନମ୍ବର ପାଞ୍ଚ ଖରିଫ ମାଣ୍ଡିଆ ପଞ୍ଜିକରଣ ସମୟ ବୃଦ୍ଧି କଲେ ରାଜ୍ୟ ସରକାର ରାଜ୍ୟରେ ଚଳିତ ବର୍ଷ ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜିକରଣ ତାରିଖକୁ ଆସନ୍ତା ପନ୍ଦର ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ପାକ୍ ସସ୍ ମାଧ୍ୟମରେ ପଞ୍ଜିକରଣ କରିବାକୁ ଅନୁରୋଧ କରାଯାଇଛି ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜିକରଣ ପ୍ଲାଟଫର୍ମରେ ସମସ୍ତ ତଥ୍ୟ ଦେଇ ଆସନ୍ତା ପନ୍ଦର ତାରିଖ ଭିତରେ ପଞ୍ଜିକରଣ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ନମ୍ବର ଛଅ ଛବିଶ ତାରିଖରୁ ଆଦିବାସୀ ମେଳା ଆସନ୍ତା ଛବିଶ ତାରିଖରୁ ୟୁନିଟ୍ ୱାନ୍ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଦୁଇ ହଜାର ଚବିଶ ଆଭାସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏହା ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ ଚଳିତ ବର୍ଷ ଶହେ ସାତଟି ଷ୍ଟଲ୍ରେ ଜନଜାତିଙ୍କ ବିଭିନ୍ନ କାରିଗରି ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶିତ ହେବ ବିକ୍ରି ବଟା ପାଇଁ ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଏହି ମେଳା ଅନୁଷ୍ଠିତ ହେଉଛି ଚଳିତ ବର୍ଷ ମେଳା ଜାନୁଆରୀ ଛବିଶ ତାରିଖରୁ ଫେବୃଆରୀ ପାଞ୍ଚ ତାରିଖ ଏଗାର ଦିନ ଧରି ଚାଲିବ ଅପରାହ୍ନ ଦୁଇଟାରୁ ରାତି ଦଶଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ ସମସ୍ତ ଷ୍ଟଲ ନମ୍ବର ସାତ ପୁଣି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶନିବାର ଦିନ ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଟାର୍ଗେଟ୍ କରିଛନ୍ତି ସମ୍ବଲପୁର କଟକ ପଞ୍ଚାବନ ନମ୍ବର ଜାତୀୟ ରାଜପଥର ଅବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ତାଶ୍ଛଲ୍ୟ କରିଛନ୍ତି କୁଚିଣ୍ଡାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଶ୍ରୀ ପାଣ୍ଡିଆନ୍ କହିଛନ୍ତି ନିର୍ବାଚନ ବେଳେ ଗାଁକୁ ଆସୁଥିବା ଧର୍ମେନ୍ଦ୍ର ସମ୍ବଲପୁର କଟକ ରାଜରାସ୍ତା ଉପରେ ଧ୍ୟାନ ଦିଅନ୍ତୁ ଓଡ଼ିଶାରେ ସବୁଠାରୁ ଖରାପ ରାଜପଥ ହେଉଛି ସମ୍ବଲପୁର କଟକ ରାସ୍ତା ଏହି ରାସ୍ତା ଅତ୍ୟନ୍ତ ଖରାପ ରହିଛି କେନ୍ଦ୍ରମନ୍ତ୍ରୀ ଆସିଲେ ଜାତୀୟ ରାଜପଥ ନୁହେଁ ବରଂ ରାଜ୍ୟ ରାଜପଥରେ ଯାଆସ କରନ୍ତି ବୋଲି ସେ କଟାକ୍ଷ କରିଛନ୍ତି ନମ୍ବର ଆଠ ଦେବଗଡ଼ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଦେଶ ଭାବରେ ପରିଣତ ହୋଇଛି ଆଗାମୀ ଦିନରେ ଆମ ଦେଶ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବା ସହିତ ବିକଶିତ ଭାରତ ହେବ ଏଥିପାଇଁ ଏବେଠାରୁ ଆମକୁ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବାକୁ ପଡ଼ିବ ଏଥିପାଇଁ ଶନିବାର ଦିନ ଦେବଗଡ଼ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍ଥାୟୀ ଭବନର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ପ୍ରାୟ ବତିଶ କୋଟି ଟଙ୍କା ବ୍ୟୟ ବରାଦରେ ଏହାକୁ ନିର୍ମାଣ କରାଯିବ ନମ୍ବର ନଅ ନୀଳଗିରି ବାଲେଶ୍ୱର ମେମୁ ଟ୍ରେନ ଲୋକାର୍ପିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ବାଲେଶ୍ୱରରେ ନୂଆ ଷ୍ଟେସନ ଓ ମେମୁ ଟ୍ରେନ୍ର ଲୋକାର୍ପଣ କରିଛନ୍ତି ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ରେଳ ଷ୍ଟେସନ ଲୋକାର୍ପଣ କରିବା ବେଳେ କେନ୍ଦ୍ର ରେଳମନ୍ତ୍ରୀ ନୀଳଗିରି ଓ ବାଲେଶ୍ୱର ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଟ୍ରେନ୍କୁ ନୀଳଗିରିରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି ନୀଳଗିରି ବାସୀମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୋ ଟ୍ରେନ୍ ଚାଲିଲା ନମ୍ବର ଦଶ ଓଡ଼ିଶାରେ ସରକାର ଗଢ଼ିବ ବିଜେପି ଓଡ଼ିଶାରେ ସରକାର ଗଢ଼ିବ ବିଜେପି ଆଉ ମୁଁ ଶପଥ ଉତ୍ସବକୁ ଆସିବି ଭୁବନେଶ୍ୱରକୁ ଆସିଥିବା ଅବସରରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଏଭଳି ଦମ୍ଭକ୍ତି ପ୍ରକାଶ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସେ କହିଛନ୍ତି ଦୁଇହଜାର ଉଣେଇଶରେ ବିଜେପି ଅଠତିରିଶ ପ୍ରତିଶତ ଭୋଟ ପାଇଥିଲା ବିଜେଡ଼ି ଠାରୁ ମାତ୍ର ଚାରି ପ୍ରତିଶତ ଭୋଟ ବ୍ୟବଧାନ ଥିଲା ମୋଦି ସରକାରଙ୍କର କାମ ଯୋଗୁଁ ଚାରି ପ୍ରତିଶତ ଭୋଟ ଆସିସାରିଲାଣି ଓଡ଼ିଶାରେ ଯଦି ନବୀନ ବ୍ରାଣ୍ଡ ଅଛି ବିଜେପିକୁ ଅଠତିରିଶ ପ୍ରତିଶତ ଭୋଟ ମିଳିଲା କିପରି ବୋଲି ସେ ପ୍ରଶ୍ନ କରିଛନ୍ତି ନମ୍ବର ଏଗାର ସମ୍ବଲପୁରରେ ଏଥର ହେଭି ୱେଟ୍ ଲଢ଼େଇ ସମ୍ବଲପୁର ଲୋକସଭା ଆସନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଢେର୍ ଚର୍ଚ୍ଚା ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଚାଲିଛି ତେବେ ବିଜେଡ଼ିରୁ ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ବିରୋଧରେ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ଲଢ଼ିବେ ବୋଲି ପ୍ରଣବ ମଧ୍ୟ ସ୍ପଷ୍ଟ କରିଛନ୍ତି ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ହଲଚଲ ସମ୍ବଲପୁରରେ ଏଥର ହେଭି ୱେଟ୍ ଲଢ଼େଇ ଦେଖିବାକୁ ମିଳିବ ଲଢ଼େଇ ଧର୍ମେନ୍ଦ୍ର ଭର୍ସେସ ପ୍ରଣବ ପ୍ରକାଶ ଦାସ ବୋଲି ଚର୍ଚ୍ଚା ହେଉଛି ନମ୍ବର ବାର ରେଳଭଡ଼ା ଉପରେ ମିଳୁଛି ପଞ୍ଚାବନ ପ୍ରତିଶତ ରିହାତି ବରିଷ୍ଠ ନାଗରିକଙ୍କୁ ରେଲବାଇ ଭଡ଼ାରେ ମିଳୁଥିବା ରିହାତିକୁ ବହୁତ ସମୟ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ଏନେଇ ବହୁଥର ଆଲୋଚନା ମଧ୍ୟ ହୋଇଛି ତେବେ ଏହାର ଉତ୍ତରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ପ୍ରତ୍ୟେକ ଯାତ୍ରୀଙ୍କୁ ପଞ୍ଚାବନ ପ୍ରତିଶତ କମ୍ ଭଡ଼ା ନିଆଯାଉଛି ଯଦି କୌଣସି ମାର୍ଗରେ ଟିକେଟ୍ର ମୂଲ୍ୟ ଶହେ ଟଙ୍କା ଥାଏ ତେବେ ରେଲବାଇ ଦ୍ୱାରା କେବଳ ପଇଁଚାଳିଶ ଟଙ୍କା ଆଦାୟ କରାଯାଏ ଅର୍ଥାତ୍ ପ୍ରତ୍ୟେକ ଯାତ୍ରୀଙ୍କୁ ଶହେ ଟଙ୍କା ଟିକେଟରେ ପଞ୍ଚାବନ ଟଙ୍କା ରିହାତି ଦିଆଯାଉଛି ନମ୍ବର ତେର ସାତକୋଶିଆରେ ବୃଦ୍ଧି ପାଇଲା କୁମ୍ଭୀର ସଂଖ୍ୟା କମିଲା ପକ୍ଷୀଙ୍କ ସଂଖ୍ୟା ସାତକୋଶିଆ ଡିଏଫ୍ଓ ସରୋଜ କୁମାରଙ୍କ ସୂଚନା ଅନୁସାରେ ଗତବର୍ଷ ତୁଳନାରେ ମଗରଙ୍କ ସଂଖ୍ୟା ବୃଦ୍ଧି ପାଇଛି ଘଡ଼ିଆଳ କୁମ୍ଭୀର ସଂଖ୍ୟା ମଧ୍ୟ ବଢ଼ିଥିବା ବେଳେ ଗତବର୍ଷ ତୁଳନାରେ ସାତକୋଶିଆରେ ପକ୍ଷୀଙ୍କ ସଂଖ୍ୟା ଖୁବ୍ କମିଯାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି ସାତକୋଶିଆ ଡିଏଫ୍ଓଙ୍କ ସୂଚନା ଅନୁସାରେ ଗତବର୍ଷ ମଗରଙ୍କ ସଂଖ୍ୟା ଏକାଅଶୀ ଥିଲା ଏବେ ଏହା ସତାନବେରେ ପହଞ୍ଚିଛି ଘଡ଼ିଆଳ ସଂଖ୍ୟା ସାତରୁ ଚଉଦକୁ ବୃଦ୍ଧି ପାଇଛି ସେହିପରି ଗତବର୍ଷ ପକ୍ଷୀଙ୍କ ସଂଖ୍ୟା ଅଠତିରିଶହ ଥିବାବେଳେ ଚଳିତ ବର୍ଷ ତେତିଶଶହରେ ପହଞ୍ଚିଛି ନମ୍ବର ଚଉଦ ଖଡ଼ଗେଙ୍କୁ ନୂଆ ଦାୟିତ୍ୱ ଶେଷ ହୋଇଛି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶନିବାର ବୈଠକରେ ମେଣ୍ଟ ବଡ଼ ନିଷ୍ପତ୍ତି ନେଇଛି ମିଳିଥିବା ସୂଚନା ଅନୁସାରେ ଯାଚିବା ପରେ ମଧ୍ୟ ମେଣ୍ଟର ସହଯୋଗ ହେବାକୁ ମନା କରିଦେଇଛନ୍ତି ନୀତିଶ କୁମାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ ସେ କହିଛନ୍ତି କୌଣସି ପଦବୀ ପାଇଁ ସେ ଆଗ୍ରହୀ ନାହାନ୍ତି କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବା ଉଚିତ ଶନିବାର ବୈଠକରେ ସାଂସଦ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିସିସି ମୁଖ୍ୟ ଶରଦ ପାୱାର ଚଉଦରୁ ଅଧିକ ନେତାମାନେ ସାମିଲ ହୋଇଥିଲେ ତେବେ ଏହି ବୈଠକର ନିଷ୍ପତ୍ତି ଅନୁସାରେ ଖଡ଼ଗେଙ୍କୁ ମିଳିଛି ନୂଆ ଦାୟିତ୍ୱ ତେବେ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ମେଣ୍ଟର ସଭାପତି ହୋଇଛନ୍ତି ନମ୍ବର ପନ୍ଦର ଜିଓ ପକ୍ଷରୁ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁଇ ପାଇଁ ଆରମ୍ଭ କରାଗଲା ରୋମିଂ ପ୍ଲାନ୍ ରିଲାଏନ୍ସ ଜିଓ ପକ୍ଷରୁ ୟୁଇ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ବାର୍ଷିକ ପ୍ୟାକ୍ ପାଇଁ ନୂତନ ଅନ୍ତର୍ଜାତୀୟ ରୋମିଂ ପ୍ଲାନର ଶୁଭାରମ୍ଭ କରାଯାଇଛି ଏହା ସହିତ ଗ୍ରାହକମାନଙ୍କ ପାଇଁ ବାର୍ଷିକ ରୋମିଂ ପ୍ଲାନର ଶୁଭାରମ୍ଭ ହୋଇଛି ଜିଓ ପକ୍ଷରୁ ୟୁ ଏ ଅନ୍ତର୍ଜାତୀୟ ରୋମିଂ ପ୍ୟାକ୍ ଅଧୀନରେ ଦୁଇହଜାର ନଅଶହ ଅଠାନବେ ଟଙ୍କା ଏହା ସହିତ ଏଥିରେ ଆଠଶହ ଅଠାନବେ ଟଙ୍କା ମୂଲ୍ୟର ଅନ୍ତର୍ଜାତୀୟ ରୋମିଂ ପ୍ଲାନ୍ ପ୍ରଚଳନ କରାଯାଇଛି ଦୁଇହଜାର ଦୁଇଶହ ଅଠାନବେ ଟଙ୍କା ପ୍ଲାନ୍ରେ ଗ୍ରାହକମାନେ ଦୁଇଶହ ପଚାଶ ଆଉଟ୍ ଗୋଇଂ ମିନିଟ୍ ଏବଂ ଦୁଇଶହ ପଚାଶ ଇନକମିଂ ମିନିଟ୍ ପାଇବେ ନମ୍ବର ଷୋହଳ ଚଳିତ ବର୍ଷ ବୃଦ୍ଧି ପାଇବ ବେରୋଜଗାରୀ ଚଳିତ ବର୍ଷ ସାରା ବିଶ୍ୱରେ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଇବ କାରଣ ଦୁଇହଜାର ଚବିଶରେ ଦୁନିଆରେ ବିଭିନ୍ନ କ୍ଷେତ୍ରରେ କୋଡ଼ିଏ ଲକ୍ଷରୁ ଅଧିକ ଲୋକଙ୍କୁ ଛଟେଇର ଶିକାର ହେବାକୁ ପଡ଼ିବ ମିଳିତ ଜାତିସଂଘର ଶ୍ରମ ଏଜେନ୍ସି ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁସାରେ ବର୍ତ୍ତମାନ ଏହି ରିପୋର୍ଟ ପ୍ରକାଶ ପାଇଛି ରିପୋର୍ଟ ଅନୁସାରେ ଚଳିତ ବର୍ଷ ପୁରା ବିଶ୍ୱରେ ବୃଦ୍ଧି ପାଇବ ବେରୋଜଗାରୀ ନମ୍ବର ସତର ବାଇଶ ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ବିଦେଶରେ ମଧ୍ୟ ଏହି ଦିନ ଛୁଟି ଦିବସ ଜାନୁଆରୀ ବାଇଶରେ ହେବାକୁ ଥିବା ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶବାସୀ ଉତ୍ସାହିତ ଅଛନ୍ତି ଏଥିପାଇଁ ଉତ୍ତରପ୍ରଦେଶ ସରକାର ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି ଏବେ ୟୁପି ନୁହେଁ ବିଦେଶର ମଧ୍ୟ ଉତ୍ସାହ ପାଇଁ ଦିନଟିଏ ଛୁଟି ଘୋଷଣା କରାଯାଇଛି ସୂଚନା ଅନୁସାରେ ମେରିସସ୍ ସରକାର ଶୁକ୍ରବାର ଦିନ ହିନ୍ଦୁ ଧର୍ମାବଲମ୍ବୀ ସରକାରୀ କର୍ମଚାରୀଙ୍କୁ ଦୁଇ ଦିନ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ଦେଇଛନ୍ତି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା ଦିନ ବାଇଶ ତାରିଖରେ ମେରିସରେ ଛୁଟି ଘୋଷଣା କରାଯାଇଛି ନମ୍ବର ସତର ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ସମନ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ନୋଟିସ୍ ଚତୁର୍ଥ ଥର ପାଇଁ ଇଡିର ସମନ କରାଯାଇଥିବା ବେଳେ ଜାନୁୟାରୀ ଅଠରରେ ଇଡି ଅଫିସରେ ହାଜର ହେବାକୁ ନୋଟିସ୍ ହୋଇଛି ତେବେ ଏହା ପୂର୍ବରୁ ଇଡି ପକ୍ଷରୁ ତିନିଥର ନୋଟିସ୍ ହୋଇଥିଲେ ସୁଦ୍ଧା ହାଜର ହୋଇନାହାନ୍ତି କେଜରିୱାଲ ଏହି ମଦ ଦୁର୍ନୀତି ମାମଲାରେ ନଭେମ୍ବର ଦୁଇ ଡିସେମ୍ବର ଏକୋଇଶ ଏବଂ ଜାନୁଆରୀ ତିନିରେ ହାଜର ହେବାକୁ ନୋଟିସ୍ କରାଯାଇଥିଲା ମାତ୍ର ସେ ହାଜର ହୋଇନଥିଲେ ଇଡିର ନୋଟିସ୍କୁ ବେଆଇନ ବୋଲି କହିଥିଲେ କେଜରିୱାଲ ନମ୍ବର ଅଠର ଆମେରିକାରେ ଭୀଷଣ ବରଫ ଝଡ଼ ଆମେରିକାରେ ଶୀତକାଳୀନ ଝଡ଼ ଆରମ୍ଭ ହୋଇଛି ଫଳରେ ସାଉଥରେ ବିମାନ ଉଡ଼ାଣ ବିଳମ୍ବ ଏହା ସହିତ ରଦ୍ଦ ହୋଇଛି ଅନେକ ବିମାନ ଫ୍ଲାଇଟ୍ ଟ୍ରାକିଂ ୱେବ୍ସାଇଟ୍ ଫ୍ଲାଇଟ୍ ୱେଷ୍ଟ ଡଟ୍କମ୍ର ତଥ୍ୟ ଅନୁସାରେ ବରଫ ଝଡ଼ ଯୋଗୁଁ ଦୁଇହଜାର ଚାରିଶହ ବିମାନକୁ ବର୍ତ୍ତମାନ ଏହାକୁ ବାତିଲ କରାଯାଇଛି ଦୁଇହଜାରରୁ ଅଧିକ ବିମାନ ଯାତ୍ରା ବାତିଲ ହୋଇଛି ନମ୍ବର ଉଣେଇଶ ଖୁବଶୀଘ୍ର ଆଦାନୀ ପରିବାରରେ ବାହାଘର ଆଦାନୀ ପରିବାରରେ ବାଜିବାକୁ ଯାଉଛି ଶାହା ନାହିଁ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ସେ ତାଙ୍କର ଦୀର୍ଘ ସମୟର ଗାର୍ଲଫ୍ରେଣ୍ଡ ରାଧିକାଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି ଗତବର୍ଷ ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ନିର୍ବନ୍ଧ କରାଯାଇଥିଲା ଉଭୟ ଦୀର୍ଘ ଦିନ ଧରି ପରସ୍ପର ସହିତ ସମ୍ପର୍କରେ ଥିଲେ ଏବେ ଶେଷରେ ବିବାହ ହେବାକୁ ଯାଉଛି ତେବେ ଉଭୟଙ୍କ ବିବାହ ରୀତିନୀତି ମାର୍ଚ୍ଚ ଏକ ଦୁଇହଜାର ଚବିଶରୁ ଆରମ୍ଭ ହେବ ତିନି ଦିନ ଧରି ଜାମନଗରରେ ରାଧିକା ଏବଂ ଅନନ୍ତଙ୍କ ବିବାହ କାର୍ଯ୍ୟ ଚାଲିବ ନମ୍ବର କୋଡ଼ିଏ ଶୁଭ୍ରାଂଶୁଙ୍କ ପ୍ରଥମ ଦୁଇ ଶତକ ମଧ୍ୟପ୍ରଦେଶର ଇନ୍ଦୋରସ୍ଥିତ ଇମୋରାଲସ ହାଇସ୍କୁଲ ପଡ଼ିଆରେ ଓଡ଼ିଶା ଓ ମଧ୍ୟପ୍ରଦେଶ ମଧ୍ୟରେ ରଣଜୀ ମ୍ୟାଚ୍ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ମୁକାବିଲାର ଦ୍ୱିତୀୟ ଦିନ ଶନିବାର ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଓଡ଼ିଶା ଆଠ ୱିକେଟ୍ରେ ଚାରିଶହ ତେୟାନବେ ରନ୍ ସଂଗ୍ରହ କରିଛି ଏହି ମ୍ୟାଚ୍ରେ ଓଡ଼ିଶା ଓଡ଼ିଶା ପକ୍ଷରୁ ଶୁଭ୍ରାଂଶୁ ସେନାପତି ଚମତ୍କାର ବ୍ୟାଟିଂ କରି ଦୁଇଶତକ ହାସଲ କରିଛନ୍ତି ଶୁଭ୍ରାଂଶୁ ସେନାପତି ଅପରାଜିତ ଦୁଇଶହ ସତସ୍ତରି ରନ୍ ସଂଗ୍ରହ କରିଛନ୍ତି ଏହାସହ ସେ ନିଜ ରଞ୍ଜି କ୍ୟାରିୟରରେ ପ୍ରଥମ ଦୁଇଶତକ ହାସଲ କରିଛନ୍ତି